ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ତୃତୀୟ ଅର୍ଘ୍ୟ ଏବଂ କାମିନୀ ବିବାହ ଉତ୍ସବ। ଆସନ୍ତାକାଲି ରହିଛି ଦ୍ୱିତୀୟ ଅର୍ଘ୍ୟ ଏବଂ ବାବାଙ୍କ ନୀଳ ପର୍ବ। ଏହି ନୀଳ ପର୍ବରେ ନୀଳପୋଖରୀରୁ ଉଠିବ 2ଟି ଥମ୍ବି କାଠ। ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ 1,50,000ରୁ ଉର୍ଦ୍ଧ୍ୱ ଉପବୀତଧାରୀଙ୍କ ସଂଖ୍ୟା ଅଛି। ଆଜି ତୃତୀୟ ଅର୍ଘ୍ୟରେ ସ୍ୱତନ୍ତ୍ର ଏକ ପର୍ବ କାମିନୀ ବିବାହ ପର୍ବ, ଯାହା ମନ୍ଦିର ଗର୍ଭଗୃହ ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି। ମହାଦେବଙ୍କ କାମିନୀ ବିବାହ ପର୍ବ ସକାଳ ବାବାଙ୍କ ନୀତିକ୍ରାନ୍ତି ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭାଟପୁର ସ୍ଥିତ କାମିନୀ ନାମକ ଅସୁରୁଣୀଙ୍କ ଘରକୁ ଶ୍ରୀବେକେଡ଼ି ଦେଉଳିଆ ପାଟଭକ୍ତ ସହ ସମସ୍ତ ସେବାୟତମାନେ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସାହାନାଇ, ଢୋଲ, ମୃଦଙ୍ଗ ବଜାଇ ତାଳେ ତାଳେ ନାଚି କାମିନାଙ୍କ ମନ୍ଦିରକୁ ଅଣାଯାଇଥିଲା। ପରେ ମନ୍ଦିର ଗର୍ଭଗୃହ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତୃତୀୟ ଅର୍ଘ୍ୟ ଦେବା ଲାଗି ମନ୍ଦିର ପରିସରରେ ଲୋକାରଣ୍ୟ ସୃଷ୍ଟି ହୋଇଛି। ତେବେ ଆଜି ତୃତୀୟ ଅର୍ଘ୍ୟ ଥିବା ଯୋଗୁଁ ଉପବୀତଧାରୀଙ୍କ ସଂଖ୍ୟା ମଧ୍ୟ ଅଧିକ ବଢ଼ିଛି। ଆସନ୍ତାକାଲି ନୀଳ ପର୍ବ ରହିଛି। ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଗରାଇରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।